ସବୁ ମୁହଁରେ ଲଗେଇବୁ? ମୁଁ ଚିନ୍ତା କରି ସାରିଛି। ଏଇ ରଙ୍ଗଗୁଡା ଲଗେଇଲା ପରେ ତୁ ମଙ୍କଳ ପରି ଦେଖାଯିବୁ। ଗୋଟେ କଥା କହିଲୁ, ବଣି ଚଢେଇକି କହିବି ଆଉ କଣ ମୋ ଇଡି କହିବି ନା କଣ? ମୁଁ କହିଲି ମୁଁ ବଣି। ଆଉ ମୁଁ ବଣି। କେଳି କେଳି ठीक है अब ମୋ କଥା ତ ଭାଇ ବାଧୁଛି ନା? ପଚାରୁ ସମସ୍ତଙ୍କୁ ମୋ ପାଖରେ ତୁ କେମିତି ଦେଖାଯାଉଛୁ?